ସମସ୍ତଙ୍କୁ ସପ୍ରେମ ସାଇଦା ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମର କାର୍ଯ୍ୟ ଗୁଡିକ କେତେ ପ୍ରାକୃତିକ, ଭଗବାନ ଆଜି ଅତି ଆଦରର ସହିତ ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏକ ମାନଦଣ୍ଡ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଆମେ ଦୈନନ୍ଦିନ ଜୀବନରେ ଆତ୍ମ ସମୀକ୍ଷା କରିପାରିବା, କେଉଁଟି ଠିକ ଓ ଭୁଲ ଭିତରେ ପାର୍ଥକ୍ୟ କରିପାରିବା ଏବଂ ପ୍ରେମର ମାର୍ଗ ସହିତ ଜଡିତ ହୋଇ ରହିପାରିବା। ଯଦି ତୁମର ସ୍ୱଭାବ ପ୍ରେମରେ ପରିପୂର୍ଣ୍ଣ ହୁଏ ତେବେ ସେଠାରେ ସତ୍ୟ ରହିବ। ଯଦି ପ୍ରେମ ଦ୍ୱାରା ଶୁଦ୍ଧ ହୋଇଥିବା ମନ ଭିତରୁ ତୁମ ଚିନ୍ତନ ଉଜ୍ଜୀବିତ ହୁଏ ତେବେ ତାହାର ପରିଣତି ଧର୍ମ ହିଁ ହେବ। ଯଦି ପ୍ରେମ ତୁମ ଅନୁଭବ, ଚିନ୍ତନ ଏବଂ କର୍ମର ଏକ ଅଂଶ ବିଶେଷ ହୁଏ ତେବେ ତୁମେ ଶାନ୍ତି ଲାଭ କରିପାରିବ। ଯଦି ତୁମେ ପ୍ରେମ ଭାବକୁ ସ୍ପଷ୍ଟ ଭାବରେ ବୁଝିପାରିବ ତେବେ ସ୍ୱତଃପ୍ରବୃତ ଭାବରେ ଅହିଂସା ବିକଶିତ ହେବ। ତେଣୁ ପ୍ରେମ ହେଉଛି ସେହି ଅଦୃଶ୍ୟ ଅନ୍ତଃସ୍ରୋତ ଯାହା ସମସ୍ତ ଚାରି ପ୍ରକାର ମୂଲ୍ୟବୋଧକୁ ବନ୍ଦୀ କରି ରଖିଥାଏ। ଏହାର ସାରାଂଶ ଏପରି ହୋଇପାରେ ଯେ ପ୍ରେମଯୁକ୍ତ ଚିନ୍ତାଧାରା ହେଉଛି ସତ୍ୟ, ପ୍ରେମଯୁକ୍ତ ଅନୁଭବ ହେଉଛି ଶାନ୍ତି, ପ୍ରେମଯୁକ୍ତ କର୍ମ ହେଉଛି ଧର୍ମ ଏବଂ ପ୍ରେମଯୁକ୍ତ ବୁଦ୍ଧି ହେଉଛି ଅହିଂସା। ଏହି ସମସ୍ତ ପ୍ରକାର ମୂଲ୍ୟବୋଧ ପ୍ରେମ ଦ୍ୱାରା ବାନ୍ଧି ହୋଇ ରହିଥାନ୍ତି। ଭଗବାନ ହେଉଛନ୍ତି ପ୍ରେମ ସ୍ୱରୂପ, ତେଣୁ ଏହା ହେଉଛି ଭଗବାନଙ୍କ ରୂପ। ଯିଏ ପ୍ରେମ ପ୍ରଦାନ କରେ ସେ ହେଉଛି ମାନବ ଏବଂ ଯିଏ ପ୍ରେମକୁ ବିକଶିତ କରିବାରେ ବିଫଳ ହୁଏ ସେ ହେଉଛି ପଶୁ। ପ୍ରେମର ଉପସ୍ଥିତି କିମ୍ବା ଅନୁପସ୍ଥିତି ଜଣଙ୍କୁ ପଶୁ, ମାନବ କିମ୍ବା ଦେବତା ସ୍ଥିତିରେ ପହଞ୍ଚାଇଥାଏ। ଏକ କୋମଳ ହୃଦୟରେ ହିଁ ପ୍ରେମକୁ ଲାଳନ ପାଳନ କରିହୁଏ। ଭୌତିକ ବସ୍ତୁ ପ୍ରତି ଆସକ୍ତି କାରଣରୁ ସେହି କୋମଳତା ନଷ୍ଟ ହୋଇଯାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ January 25, 1985 ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସମସ୍ତ ପ୍ରକାର ଆଧ୍ୟାତ୍ମିକ ପ୍ରୟାସରେ ପ୍ରେମକୁ ବିକଶିତ କରିବା ହେଉଛି ଏକମାତ୍ର ଉଦ୍ଦେଶ୍ୟ। ଜୟ ସାଇରାମ।